Jangan lupa like, share, dan subscribe.
ମାନେ ଏଇ ଗୀତଟି ସ୍ପେଶାଲି ଯେତେ ସବୁ ଲେଡିଜ୍ ମାନେ ଅଛନ୍ତି ଆପଣମାନଙ୍କ ପାଇଁ ଡେଡିକେଟ୍ କରିକିରି ଗୀତଟା ମୁଁ ଆଜି ଗାଉଛି ସମସ୍ତେ ଏମାନେ ତ ନାଚୁଛନ୍ତି ଠିଆ ଠିକ୍ ଅଛି ଆପଣମାନେ ଯେଉଁମାନେ ଚେୟାରରେ ବସିଛନ୍ତି ଆମେ ଏମାନଙ୍କ ଭଳି ବିଶୃଙ୍ଖଳିତ ଜମା ହେବନି ଆମେ ଡିସିପ୍ଲିନ୍ ୱେରେ ବସିକି ହେଇଠି ଚେୟାର ଉପରେ ନାଚିବା ରେଡି ଲେଡିଜ୍ ମାନେ ସମସ୍ତେ ଗୋଟେ ଗୋଟେ ହାତ ଉପରକୁ ଡାକିବା ଯେଉଁମାନେ ମୋତେ ଭଲ ପାଆନ୍ତି ସମସ୍ତେ ଆଚ୍ଛା ବାକି ମାନେ ମୋତେ କେହି ଭଲ ପାଆନ୍ତିନି ନା ଯାଉ ମାଉସୀ ତମେ ଦେଖିଛ ଭଲ ଲାଗୁଛି ଯୋଉ ଯୋଉ ମାନେ ମୋତେ ଭଲ ପାଆନ୍ତି ସମସ୍ତେ ଗୀତରେ ଗୋଟେ ଷ୍ଟେପ୍ ଥିଲା ହ୍ୱାଟ ଇଜ୍ ଦିସ୍ ମାୟର ମାୟା କେମିତି ନାଚନ୍ତି ସବ୍ୟସାଚୀ ଆଉ ଅର୍ଚିତା ଦିସ୍ ଇଜ୍ ମାୟର ମାୟା ଆଉ ଏମିତି ଏମିତି ହାତ କରିବା ହେଲା ମାନେ ଆମେ ଗୋଟେ ଭଲ ହେଲେ ବୁଝିବି ଖାଲି ଆମ ଟୋକା କରିବ ରେଡି ଲେଡିଜ୍ ମାନେ କରିବ ତ ନାଇଁ ଏମାନେ ଆମ ନାକ କାଟିଦେବ ନହେଲେ ମୋ ଇଜ୍ଜତ ପଳେଇବ ରେଡି ସମସ୍ତେ ସେଥିପାଇଁ ବଜେଇବନି ଗୋଟେ ରିହର୍ସାଲ ଆମେ ଯିବା ଲେଡିଜ୍ ମାନେ ହାତ ଉପରକୁ ବୁଝିପାରୁନି ହିରୋ ମାନେ ବାୟା ବି ଆମର ପାଇଁ ଭଗବାନଙ୍କୁ ଟିକେ ଭଏସ୍ ଟିକେ ଆମକୁ ଲୋ କରିକି ଦେଇଛନ୍ତି ଆପଣମାନେ କ'ଣ ଖାଲି ଚିଲେଇବେ ସମସ୍ତେ What is this? This is my life.
Oh, yeah.